ଓଡ଼ିଶାରେ ମିଛ ମିଲେଟ୍ ଚାଷ ଖୋଲିଲା ବିଜେଡି ସରକାରର ମିଛ ବାହାବାହାର ଗୁମର ଆଦିବାସୀଙ୍କୁ ମୋହରା କରି ମାଣ୍ଡିଆ ଚାଷ ନାଁରେ ହରିଲୁଟ କୃଷି ଅଧିକାରୀ ଓ ଏନ୍ଜିଓ ମଧୁଚନ୍ଦ୍ରିକା ବାହାର ରାଜ୍ୟରୁ ଆଣୁଛନ୍ତି ମାଣ୍ଡିଆ ଓଡ଼ିଶାର ଆଦିବାସୀ ଚାଷ କରୁଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ମିଲେଟ୍ ମିଶନ ନାଁରେ ଆଦିବାସୀଙ୍କୁ ସଶକ୍ତ କରିବା ଓ ମାଣ୍ଡିଆ ଚାଷ ମାଧ୍ୟମରେ ସେମାନଙ୍କ ଜୀବନ ଜୀବିକା ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା କିନ୍ତୁ ଓଡ଼ିଶାରେ କେମିତି ମିଲେଟ୍ ମିଶନ ନାଁରେ ଚାଲିଛି ମହାଦୁର୍ନୀତି ତାର ପ୍ରମାଣ ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲାରୁ ଏ ଦୃଶ୍ୟ ହେଉଛି ରାୟଗଡ଼ା ଚନ୍ଦ୍ରପୁର ବ୍ଲକ ଡାଙ୍ଗ ସରଡ଼ାର ଏ ସ୍ଥାନକୁ ଟ୍ରକ୍ରେ ଅଣାଯାଉଛି ହଜାର ହଜାର କିଲୋ ମାଣ୍ଡିଆ ଟ୍ରକ୍ ନମ୍ବର KA34C4995 ନମ୍ବରରୁ ଜଣାପଡ଼ୁଛି କର୍ଣ୍ଣାଟକରୁ ଆସିଛି ଏ ଟ୍ରକ୍ ଡ୍ରାଇଭର ପାଖରେ ଥିବା ଏ ବିଲ୍ କହୁଛି 12,26,000 ଟଙ୍କା ମୂଲ୍ୟର ମାଣ୍ଡିଆ ଅଣାଯାଇଛି ଶୁଣନ୍ତୁ କ'ଣ କହୁଛି ଡ୍ରାଇଭର ଇଏ ତ ଉଦାହରଣ ମାତ୍ର ବାହାର ରାଜ୍ୟରୁ ଏମିତି ନିୟମିତ ଆମଦାନୀ କରାଯାଉଛି ମାଣ୍ଡିଆ ଆଉ ସ୍ଥାନୀୟ ଆଦିବାସୀ ମାଣ୍ଡିଆ ଚାଷ କରିଥିବା ଦର୍ଶାଇ ସେମାନଙ୍କ ନାଁରେ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଛି ଏନେଇ ସଙ୍ଗୀନ ଅଭିଯୋଗ ଆସିଛି ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ପ୍ରଭାତ ଏନ୍ଜିଓ ବିରୋଧରେ ଆଦିବାସୀଙ୍କୁ ମାଣ୍ଡିଆ ଚାଷ ନାଁରେ ପ୍ରୋତ୍ସାହନ ଦେବା ଓ ସେମାନଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ଦିଗରେ କାମ କରୁଛି ପ୍ରଭାତ ଏନ୍ଜିଓ କିନ୍ତୁ ପ୍ରକୃତରେ କେମିତି ଚାଲିଛି ମିଲେଟ୍ ମିଶନ ଆଉ ପ୍ରକୃତରେ ଏହାଦ୍ୱାରା କେତେ ହେଉଛି ଆଦିବାସୀଙ୍କ ବିକାଶ ପ୍ରଭାତ ଏନ୍ଜିଓର କାରନାମା ଶୁଣନ୍ତୁ ଏଠାକାର ଆଦିବାସୀଙ୍କ ମୁହଁରୁ ମାଣ୍ଡିଆ ମୁଁ ଅମୁଲ କରୁଛି ହେଲା ପ୍ରତ୍ୟେକ ବର୍ଷ ମୁଁ କରିଥାଉଛି ଏବେ ମୁଁ ଏ ବର୍ଷ ହେଇଯାଏ ମାଣ୍ଡିଆ କରୁନାହିଁ ପ୍ରତ୍ୟେକ ଥର ଆସିକି ତ ହଁ ତୁମର ପଇସା ଆଇବ ଏମିତି ଆଇବ ବୋଲି କହିଛନ୍ତି ତାଙ୍କେ ନେଇଛନ୍ତି ହେଲେ କିଛି ଆଇବାର ନାହିଁ କିଛି ନାହିଁ ଏବେ ଆମେ ମାଣ୍ଡିଆ ଚାଷ କରୁଛୁ ଆମର ମାଣ୍ଡିଆ ଦେଖିକରି ଆସିକି ଫଟୋ ଉଠାଉଛନ୍ତି ସବୁକିଛି କରୁଛନ୍ତି ତାପରେ ନା ତୁମ ନାଁରେ ଟଙ୍କା ଆଇବ ଏମିତି ଆଇବ ବୋଲି ଆମର ଆଧାର କାର୍ଡ଼ ମାଗୁଛନ୍ତି ପାସ୍ବୁକ୍ ମାଗୁଛନ୍ତି ଏମିତି ସବୁ ମାଗିକି ନେଉଛନ୍ତି ତାପରେ ନାଇଁ ଅଙ୍କ ଦିନ ଆଇବ ସେଙ୍କ ଦିନ ଆଇବ ଆମେ ଏଇ ଚେକ୍ କରିକି ଦିନ ଯାଉଛି ନା କିନ୍ତୁ ପଇସା ଆଇବାର ନାହିଁ କି କିଛି ନାହିଁ କର କରିଥିଲା ଆଜ୍ଞା ଫୁଟେ ହେଇଥିଲା ହଁ ସେଟା ରଖିଦେଇଛୁ ଆଉ ସେ ଉପର ବର୍ଷ କରିଥିଲା ଆଜ୍ଞା ଚାରିପୁଟି ହେଇଥିଲା ସେ ଚାରିପୁଟି ହେଲାଟାକୁ ବିକିବୁ ବୋଲି କହିଲୁ ସେ ମାଣ୍ଡିଆ କିଣି ଆଇବା ଲୋକକୁ 12 ଟଙ୍କାରେ ଦେବୁ କି ବୋଇଲେ ଆମେ ମାଣ୍ଡିଆକୁ ସେଟା ବାଲି ନା ଦୁଲି 12 ଟଙ୍କାରେ ଦେଇଯିବା ଆଉ ଆମେ କିଣି କରି ଖାଇବୁ କି ସେଟା ପାଇଁ ଦେଲୁ ନାହିଁ ଅଛି ଏବେ ଯାଏ ଅଛି ଆମେ 4 ବର୍ଷର ମାଣ୍ଡିଆ ଖାଉଛୁ ଆଉ ମାଣ୍ଡିଆ ବି ଆମେ ବିକିଲେ ରେଟ୍ରେ ନେଉନାହାନ୍ତି ସିଆଡ଼ରୁ ମାଣ୍ଡିଆ ଆଣିକରି ଆମକୁ ଦେଉଛି ଆମେ ଅସ ନାହିଁ କିଛି ନାହିଁ ଆମେ କତ ଗଦାରେ ଗୋବର ଗଦାରେ ଆମେ ପଚୁଛୁ ମାଣ୍ଡିଆ ଚାଷ କରୁଥିବା ଅଞ୍ଚଳର ଚାଷୀ ମାତ୍ର 10-15 ଟଙ୍କା ଦରରେ ଫସଲ ବିକ୍ରି କରୁଛନ୍ତି ଦଲାଲ ମାଲାମାଲ ଆଉ ଏମାନଙ୍କଠାରୁ ମାଣ୍ଡିଆ କିଣୁଥିବା ପ୍ରଚାର କରୁଥିବା ଏନ୍ଜିଓ ବାହାର ରାଜ୍ୟରୁ ଶସ୍ୟ ଆମଦାନୀ କରି ଚଳାଇଛି ବେପାର ଏଥିରେ ସ୍ଥାନୀୟ କୃଷି ଅଧିକାରୀ ଓ ଏନ୍ଜିଓର ମଧୁଚନ୍ଦ୍ରିକାର ପର୍ଦ୍ଦାଫାସ ହୋଇଛି ରାୟଗଡ଼ାର ଏ ଘଟଣା ଖୋଲିଦେଇଛି ବିଜେଡି ସରକାରର ମିଛ ବାହାବାହାର ଗୁମର ଓଡ଼ିଶାର ଆଦିବାସୀ ଚାଷ କରୁଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି ଆଦିବାସୀଙ୍କୁ ମୋହରା କରି ମାଣ୍ଡିଆ ଚାଷ ନାଁରେ କରାଯାଉଛି ସରକାରୀ ପାଣ୍ଠି ହରିଲୁ ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ